ପିଲାମାନେ ଆଜି ଆମେ ଓଡ଼ିଆ ଅକ୍ଷର ଗୁଡ଼ିକ ଶିଖିବା। ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛି ଅ ଅରୁ ଅରଟ, ଆ ଆରୁ ଆତ, ହର୍ଷଇ ହର୍ଷଇରୁ ଇଟା, ଦୀର୍ଘଇ ଦୀର୍ଘଇରୁ ଇସ, ହର୍ଷଉ ହର୍ଷରୁ ଉଇ, ଦୀର୍ଘଉ ଦୀର୍ଘରୁ ଉଣା, ତାପରେ ରୁ ରୁରୁ ଋଣ, ଦୀର୍ଘରୁ ଦୀର୍ଘରୁ କୌଣସି ସେମିତି ଶବ୍ଦ ନାହିଁ। ଏରୁ ଏକ, ଐ ଐରୁ ଐରାବତ, ଓରୁ ଓଟ, ଔ ଔରୁ ଔଷଧ। ଏବେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ। କରୁ କମଳା, ଖରୁ ଖଟ, ଗରୁ ଗଛ, ଘରୁ ଘର, ଉଅରୁ ମଧ୍ୟ କୌଣସି ଶବ୍ଦ ନାହିଁ। ଚରୁ ଚକ, ଛରୁ ଛତୁ, ବର୍ଗେଜରୁ ଜଟ, ଝରୁ ଝରଣା, ନିୟରୁ କୌଣସି ଶବ୍ଦ ନାହିଁ। ଟରୁ ଟଗର, ଠରୁ ଠଣା, ଡରୁ ଡଙ୍ଗା, ଢରୁ ଢମଣା, ଣରୁ ବଣ, ତରୁ ତରା, ଥରୁ ଥଳି, ଦରୁ ଦରଜି, ଧରୁ ଧନୁ, ଦନ୍ତେନରୁ ନଈ, ପରୁ ପଥର, ଫରୁ ଫୌଜ, ବରୁ ବଗ, ଭରୁ ଭଜନ, ମରୁ ମକା, ଅନ୍ତସ୍ତଜରୁ ରରୁ ରଥ, ଳରୁ ନଳ, ୱରୁ ଟାୱାର, ତାଲବେଶରୁ ଶଗଡ଼, ମୁଧନେଶରୁ ଷଣ୍ଢ, ଦନ୍ତେଶରୁ ସପୁରୀ, ହରୁ ହଳ, କ୍ଷରୁ କ୍ଷତ, ୟରୁ ଗୟଳ, ଲରୁ ଲତା।